ତ ସ୍କୁଲ ଖୋଲିବାକୁ ନେଇ କୌଣସି ଦ୍ୱନ୍ଦ୍ୱ ନାହିଁ। ଆସନ୍ତା ତିନିରୁ ହିଁ ଖୋଲିବ ପ୍ରଥମରୁ ପଞ୍ଚମ ଶ୍ରେଣୀ କ୍ଲାସ। ଏ ନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଏଥିସହିତ ସେ କହିଛନ୍ତି ନୋଡାଲ ଅଫିସର ମାନେ ଜିଲ୍ଲା ବୁଲୁଛନ୍ତି, ଡିଇଓ ଓ ବିଓଙ୍କ ସହ ସଚିବ ବୈଠକ କରୁଛନ୍ତି, ଯିଏ ଚାହିଁବେ ଅନ୍ଲାଇନ୍ରେ ବି ପଢ଼ିପାରିବେ। ଦୀର୍ଘ ପ୍ରାୟ ଦୁଇ ବର୍ଷ ପରେ ପିଲାମାନେ ସ୍କୁଲ ଆସିବା ଆରମ୍ଭ କରିବେ। ସ୍କୁଲ ପରିସରରେ କୋଭିଡ ଗାଇଡ୍ଲାଇନ୍କୁ କଡ଼ାକଡ଼ି ପାଳନ କରାଯିବ, ଏଥିପାଇଁ ସ୍କୁଲ କ୍ୟାମ୍ପସ ସ୍ୱଚ୍ଛ ରଖାଯାଇଛି। ପିଲାଙ୍କୁ ଗହଳିରୁ ଦୂରେଇ ରଖିବାକୁ ପରାମର୍ଶ ଦେଇଛନ୍ତି ମନ୍ତ୍ରୀ। ଏଥିସହିତ 2022ରେ ଦଶମ ଓ ଦ୍ୱାଦଶ ପରୀକ୍ଷା ଠିକ୍ ସମୟରେ ହେବ ବୋଲି କହିଛନ୍ତି ମନ୍ତ୍ରୀ ସମୀର ରଞ୍ଜନ ଦାସ। ଏ ସମ୍ପର୍କରେ ଅଧିକ ଅପଡେଟ୍ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦିବ୍ୟଜ୍ୟୋତି ମହାନ୍ତି। ଦିବ୍ୟ, ଯେଉଁଭଳି ଭାବରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା ସ୍କୁଲ ଖୋଲିବ କି ନାହିଁ, ଗଣଶିକ୍ଷା ବିଭାଗ ନିଷ୍ପତ୍ତିରୁ କାଳେ ଓହରିବ କି, କାରଣ ଡିଏମଇଟିଙ୍କ ଯେଉଁଭଳି ଭାବରେ ପ୍ରତିକ୍ରିୟା ଆସିଥିଲା କିନ୍ତୁ ଗଣଶିକ୍ଷା ବିଭାଗ ତା ନିଷ୍ପତ୍ତିରେ ଅଟଳ, ଅର୍ଥାତ୍ ତିନିରୁ ସ୍କୁଲ ଖୋଲିବ। ଦେଖନ୍ତୁ ସତ୍ୟ ସାହି, ନିଶ୍ଚିତ ଭାବରେ ପ୍ରଥମେ ମନ୍ତ୍ରୀ ସମୀର ରଞ୍ଜନ ଦାସ ପ୍ରତିକ୍ରିୟା ରଖିଲେ ଏବଂ ସେ କହିଲେ 3 ତାରିଖରୁ ସ୍କୁଲ ଖୋଲିବ ଏବଂ ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲା ସମସ୍ତେ ସ୍କୁଲ ଆସିବେ। ଏବଂ ପରବର୍ତ୍ତୀ ସମୟରେ ଡିଏମଇଟି କହିଲେ ଯେ ବୋଧ ହୁଏ ପୁରୁଣା ନିଷ୍ପତ୍ତି ଅନୁଯାୟୀ ମନ୍ତ୍ରୀ କହିଦେଇଛନ୍ତି ବା ଗଣଶିକ୍ଷା ବିଭାଗ ଏପରି ନିଷ୍ପତ୍ତି ନେଇଛି ବା ପ୍ରତିକ୍ରିୟା ରଖିଛି, କିନ୍ତୁ ବର୍ତ୍ତମାନ ସ୍ଥିତି ଅନୁଯାୟୀ ସ୍କୁଲ ଖୋଲିବା ଗୋଟିଏ ପ୍ରକାର କହିପାରିବା ଭୁଲ ନିଷ୍ପତ୍ତି ହେବ। ଏଭଳି ଯୋଉ ଦୁଇ ପ୍ରକାର ବୟାନ ଆସିଲା ବା ମନ୍ତବ୍ୟ ଆସିଲା ତାକୁ ନେଇ ରାଜ୍ୟବାସୀ ଦ୍ୱନ୍ଦ୍ୱରେ ପଡିଲେ, ଅଭିଭାବକ ମାନେ ମଧ୍ୟ ଦ୍ୱନ୍ଦ୍ୱରେ ପଡିଲେ ଯେ ସେମାନେ ପିଲାଙ୍କୁ ଛାଡ଼ିବେ କି ନାହିଁ। କାରଣ ସ୍ୱାସ୍ଥ୍ୟ ବିଭାଗ ଯାହା ଉପରେ ଗୁରୁ ଦାୟିତ୍ୱ ରହିଛି, ବର୍ତ୍ତମାନ କୋଭିଡ କିଭଳି କଟକଣା କରାଯିବ, କୋଭିଡକୁ କିଭଳି ମୁକାବିଲା କରାଯିବ, ଓମିକ୍ରନ ଆକ୍ରାନ୍ତ ସଂଖ୍ୟା ବଢୁଛି, ସେ ନେଇ ସ୍ୱାସ୍ଥ୍ୟ ବିଭାଗ ଉପରେ ଗୁରୁ ଦାୟିତ୍ୱ ଅଛି। ସ୍ୱାସ୍ଥ୍ୟ ବିଭାଗ ତର୍ଜମା କରୁଛି ସ୍ଥିତିର, ଯେତେବେଳେ ସ୍ୱାସ୍ଥ୍ୟ ବିଭାଗ ମନା କରୁଛି ସେତେବେଳେ ଗଣଶିକ୍ଷା ବିଭାଗ କିଭଳି ହଁ କହିଦେଉଛି, ତାକୁ ନେଇ ଅଭିଭାବକ ମାନେ ଦ୍ୱନ୍ଦ୍ୱରେ ରହିଛନ୍ତି। ବର୍ତ୍ତମାନ ମଧ୍ୟ ଅଭିଭାବକ ମାନଙ୍କ ଭିତରୁ ଦ୍ୱନ୍ଦ୍ୱ ହଟିନି ଯେ ସେମାନେ ପିଲାମାନଙ୍କୁ ସ୍କୁଲ ଛାଡ଼ିବେ ବା ପୂର୍ବ ଭଳି ଅନଲାଇନ୍ କ୍ଲାସ କରାଇବେ। ଦ୍ୱନ୍ଦ୍ୱରେ ରହିବା ସ୍ୱାଭାବିକ କଥା, ଯେତେବେଳେ ସରକାରଙ୍କର 2ଟି ବିଭାଗ ପରସ୍ପର ବିରୋଧୀ କଥା କହୁଛନ୍ତି। ମୁଁ ଆସିବି ଦିବ୍ୟଜ୍ୟୋତି, ଆମ ସହିତ ଯୋଡ଼ି ହୋଇଛନ୍ତି ବାସୁଦେବ ଭଟ୍ଟ, ରାଜ୍ୟ ଅଭିଭାବକ ମହାସଂଘର ଅଧ୍ୟକ୍ଷ। ବାସୁଦେବ ବାବୁ, ଆପଣମାନେ ବିରୋଧ କରିଥିଲେ ଗଣଶିକ୍ଷା ବିଭାଗର ନିଷ୍ପତ୍ତିକୁ, କିନ୍ତୁ ସରକାର ତାଙ୍କ ନିଷ୍ପତ୍ତିରେ କାଏମ। ଆଜି ଗଣଶିକ୍ଷା ମନ୍ତ୍ରୀ ପୁଣି ଥରେ ଦୋହରାଇଛନ୍ତି 3ରୁ ଆରମ୍ଭ ହେବ ସ୍କୁଲ ପ୍ରଥମରୁ ପଞ୍ଚମ ଯାଏ। ଦେଖନ୍ତୁ, ଇଏ ଗୋଟେ ଅତ୍ୟନ୍ତ ଦୁଃଖଦ ଘଟଣା ଯେ କି ବାରମ୍ବାର କହିବା ସତ୍ତ୍ୱେ ସାରା ଭାରତରେ 12ଟା ରାଜ୍ୟରେ ଯେତେବେଳେ କୋଭିଡ ବର୍ତ୍ତମାନ ଆକ୍ରମଣ ଆରମ୍ଭ କରିସାରିଲାଣି ଏବଂ ରାତିରେ ନାଇଟ୍ କର୍ଫ୍ୟୁ ଆରମ୍ଭ ହେଲାଣି, ଏବେ ଯଦି ଦେଖିବେ ଗତକାଲି ରାଜ୍ୟ ସରକାରଙ୍କ SRCO ତରଫରୁ ମଧ୍ୟ January 1ରୁ February 1 ପର୍ଯ୍ୟନ୍ତ ଆପଣଙ୍କ ନାଇଟ୍ କର୍ଫ୍ୟୁ ଆରମ୍ଭ ହେଇଛି। ସେଇ ପରିସ୍ଥିତିରେ ଗଣଶିକ୍ଷା ବିଭାଗ ତାଙ୍କ ଦିଦିରେ ଯେହେତୁ ଅଟଳ ଅଛନ୍ତି, ତାଙ୍କ ଦିଦି କ'ଣ 1ରୁ 5 ପିଲାଙ୍କୁ ନେଇକି ପାଠ ପଢାଇବେ, କ'ଣ ପଢାଇବେ, କ'ଣ ସିଲାବସ୍ ହବ, 15-20 ଦିନରେ କି ପାଠ ପଢାଇବେ, ଆମେ ତ ବୁଝିପାରୁନୁ। ବର୍ତ୍ତମାନ ସୁଦ୍ଧା ଆମେ ବି କନଫ୍ୟୁଜ୍, ଡିପାର୍ଟମେଣ୍ଟ ଯେମିତି କନଫ୍ୟୁଜ୍ ଥିଲା ଏବେ ବି କନଫ୍ୟୁଜ୍ ଅଛି, ଅଭିଭାବକମାନେ ନିଜେ କନଫ୍ୟୁଜ୍ ଯେ କ'ଣ ପଢା ହବ, କୋଉ ପାଠ ପଢାଇବାକୁ 15 ଦିନ ପାଇଁ ଡାକୁଛନ୍ତି ସ୍କୁଲକୁ, ନୂଆ ଏକାଡେମିକ କ୍ୟାଲେଣ୍ଡର ଆରମ୍ଭ, ପିଲାମାନେ ନେକ୍ସଟ ଆର ବର୍ଷ କ୍ଲାସ ପ୍ରମୋସନ ପାଇକି ଆଉ ଗୋଟେ ସେକ୍ସନକୁ ଯିବେ, ତେଣୁ ଲାଷ୍ଟ ଇୟର କ'ଣଟା ପଢାଇବେ, ତେଣୁ କୋଉଟା କୋଉଠି ଗଣଶିକ୍ଷା ବିଭାଗ ନିଜେ କନଫ୍ୟୁଜ୍ ଅଛି। ଏବଂ ଯେହେତୁ ସେମାନେ ଗୋଟେ ଘୋଷଣା କରିଦେଇଛନ୍ତି, ଡିଏମଇଟି କହିଲା ପରେ ମଧ୍ୟ ନିଜ ଜିଦରେ ଅଟଳ ଅଛନ୍ତି, ଆକୁ କୁହାଯିବ ଯେ ଏଇଟା ଗୋଟେ ଅନଫର୍ଚୁନେଟ, ଏଇଭଳିଆ ହବା ଉଚିତ ନୁହଁ ଗୋଟେ ଗଣଶିକ୍ଷା ବିଭାଗ କରି ଗୋଟେ ଅହଙ୍କାରର ବିଷୟ ଏଠି ଆସିଯାଇଛି କି ଅହଙ୍କାର ହେଇପାରେ, ଯେହେତୁ ଗଣଶିକ୍ଷା ମନ୍ତ୍ରୀ ନିଜେ କହିଦେଇଛନ୍ତି, ସଚିବ କହିଦେଇଛନ୍ତି, ଅହଙ୍କାର ସହିତ ମଧ୍ୟ ବହି ବିକ୍ରିଟା ମଧ୍ୟ ଗୋଟେ ବହୁତ ବଡ଼ ଅଛି ବ୍ୟାକଗ୍ରାଉଣ୍ଡରେ, ଯେଉଁ ବହି ବିକ୍ରି ପାଇଁ ଯେଉଁ ଅସୁବିଧା ଅଛି ପ୍ରାଇଭେଟ ସ୍କୁଲ ମାନଙ୍କରେ, ସେ ଗୋଟେ ବଡ଼ ବହି ବିକ୍ରି। ଯଦି ବହି ବିକ୍ରି ତ ସେସନ ଆରମ୍ଭରୁ କରାଯାଏ, କିନ୍ତୁ ସେସନ ସରିବା ବେଳକୁ କି ବହି ବିକ୍ରି ଆପଣଙ୍କୁ ଲାଗୁଛି? ଆପଣ ବୋଧେ ଟିକେ ରଖିବେ, ଖବର ରଖିବେ, February ମାସରେ ନୂଆ ଏକାଡେମିକ କ୍ୟାଲେଣ୍ଡର ଆରମ୍ଭ ହୁଏ, ବହି ବିକ୍ରିଟା January 20 ପରେ କରନ୍ତି ସବୁ ICSE ସ୍କୁଲ ଆଉ CBSE ସ୍କୁଲ ମାନେ। ଆଜ୍ଞା, ଆପଣ ଯଦି ଟିକେ ରଖିବେ, ଯେତେବେଳେ ପିଲାମାନେ ଆସିବେ ସେମାନେ ନୂଆ କ୍ୟାଲେଣ୍ଡର ସହିତ, ନୂଆ ବର୍ଷର କ୍ୟାଲେଣ୍ଡର ସହିତ ବହି ବିକ୍ରି କରିବେ, ଡ୍ରେସ ସବୁ ନୂଆ ନୂଆ ଦେବେ। ଆଜ୍ଞା, ତେଣୁକରି ନୂଆ ସେସନର ଆରମ୍ଭ ହବ ଫେବୃଆରୀରୁ, ସେଥିପାଇଁ ବିକ୍ରି ଆରମ୍ଭ ହୁଏ January, ତେଣୁକରି ସେଇଟା ହଉଛି ମସୁଦା ବ୍ୟାକଗ୍ରାଉଣ୍ଡ ଷ୍ଟୋରି, ସେଇଟା ଅଛି। ଆଜ୍ଞା, ଆମେ ସେଇଟା ହିଁ ଗନ୍ଧ ବାରୁଛୁ, କିକ୍ବ୍ୟାକ୍ ଗନ୍ଧ ବାରୁଛୁ। ଅର୍ଥାତ୍ ଗଣଶିକ୍ଷା ବିଭାଗ ଯଦି ଆପଣଙ୍କର ଅଭିଯୋଗ ସତ ହୋଇଥାଏ, ତ ସ୍କୁଲ ମାନଙ୍କ ସ୍ୱାର୍ଥରେ କାମ କରୁଛି ଏବଂ ନିଜର କଥା କାଳେ କଟିଯିବ ସେଥିପାଇଁ ନିଜ ଜିଦରେ ଅଟଳ, ପିଲାମାନଙ୍କର ସ୍ୱାସ୍ଥ୍ୟ କ'ଣ ଦେଖା କରୁଛି? ଡେଫିନେଟଲି ଆପଣ ନିଜେ, ଆଜ୍ଞା, ନିଜେ ଯଦି ଅଭିଭାବକ ହେଇଥିବେ ଆପଣ ଦେଖନ୍ତୁ, ନିଜେ ଚିନ୍ତା କରନ୍ତୁ ଯେ ପ୍ରଥମରୁ 5 ବର୍ଷ ପିଲାକୁ ଆପଣ ଯେଉଁ ସ୍କୁଲକୁ ଛାଡ଼ିବେ, ତାହେଲେ ସେ ପିଲାଟି ଏଇ 15-20 ଦିନରେ ପଢ଼ିବ କ'ଣ, କୋଉ ପାଠ ପଢିବାକୁ ଗଣଶିକ୍ଷା ବିଭାଗ ଏତେ ଜିଦି କରୁଛି, ସେଇଟା ସେ ଘୋଷଣା କରୁନାହାନ୍ତି। ଗଣଶିକ୍ଷା ବିଭାଗ ଆଜି ଓପନଲି ଘୋଷଣା କରୁ ଯେ ଏଇ 15 ଦିନ କ୍ଲାସ ହବ, ଏଇ 15 ଦିନ ଏଇଆ ପାଠ ପଢା ହବ,
ତେଣୁ ବର୍ଷକର ସିଲାବସଟା କଭର କରିଦେବେ କି 15 ଦିନରେ କରିପାରିବେନି। ତେଣୁ କୋଉଠି ନା କୋଉଠି ଯୋଉ କିକ୍ବ୍ୟାକ୍ ଗନ୍ଧଟା ଆମେ ବାହାରୁଛୁ, ପ୍ରାଇଭେଟ୍ ସ୍କୁଲ ମାନେ ତାଙ୍କ ସହିତ ପବ୍ଲିସର ମାନେ ଭେଟ ହୋଇଛନ୍ତି, ଆମକୁ ବି ଚ୍ୟାଲେଞ୍ଜ କରିଛନ୍ତି ପବ୍ଲିସର ମାନେ, ଆମେ ବହି ବିକିବୁ ଏ ବର୍ଷ, ଏବଂ ସେ କରିକି ଦେଖେଇଲେ। ତେଣୁକରି ସରକାର କୋଉଠି ନା କୋଉଠି ସରକାରର ଗୋଟେ ଅଂଶ ଅଫିସର ମାନେ ପ୍ରାଇଭେଟ୍ ସ୍କୁଲର ଲବିରେ କାମ କରୁଛନ୍ତି, ସରକାରୀ ସ୍କୁଲ ନୁହେଁ କି ସରକାର ପିଲାଙ୍କ ପାଇଁ ଏଇଟା କାମ ନୁହେଁ, ଆମେ ସିଧା ସିଧା କହିବାକୁ ଚାହିଁ। ଓକେ, ବହୁତ ବହୁତ ଧନ୍ୟବାଦ ସୁତ ଭଟ୍ଟ ଆପଣଙ୍କର ପ୍ରତିକ୍ରିୟା ପାଇଁ। ବାସୁଦେବ ଭଟ୍ଟ ଅଭିଭାବକ ମହାସଂଘର ଅଧ୍ୟକ୍ଷ, ଏବଂ ସେ ସାଂଘାତିକ ଅଭିଯୋଗ ଆଣିଛନ୍ତି, ଗୋଟେ ପଟେ ଗଣଶିକ୍ଷା ବିଭାଗ ନିଜ ଜିଦ୍ରେ ଅଟଳ ଏବଂ ୟା ପଛରେ ପ୍ରାଇଭେଟ୍ ସ୍କୁଲ ଏବଂ ବହି ପବ୍ଲିସର୍ସ ଯେଉଁମାନେ, ସେମାନଙ୍କ ସହିତ ସଲାସୁତୁରାରେ ଗଣଶିକ୍ଷା ବିଭାଗ ଏ ନିଷ୍ପତ୍ତି ନେଇଛି, ବହି ବିକ୍ରି କରିବା ପାଇଁ ଏଭଳି ନିଷ୍ପତ୍ତି ନେଇଛି ଯେଉଁଥିପାଇଁ କି ପିଲାମାନଙ୍କ ଜୀବନ ସହିତ ଖେଳ ଖେଳା ଯାଉଥିବା ଅଭିଯୋଗ ଆଣିଛନ୍ତି ଅଭିଭାବକ ମହାସଂଘର ଅଧ୍ୟକ୍ଷ। ଏବେ ଆସନ୍ତୁ ଶୁଣିବା, ପୁଣି ଥରେ ସ୍କୁଲ ଖୋଲିବା, 3 ତାରିଖରୁ ସ୍କୁଲ ଖୋଲିବା ନେଇକି ଗଣଶିକ୍ଷା ମନ୍ତ୍ରୀ ଆଜି ଯେଉଁ ସ୍ପଷ୍ଟୀକରଣ ରଖିଛନ୍ତି, କ'ଣ କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ, ଆସନ୍ତୁ ଶୁଣିବା। କୌଣସି ଦ୍ୱନ୍ଦ୍ୱ ଏଥିରେ ରଖିବାର କିଛି କାରଣ ନାହିଁ। 3 ତାରିଖରୁ 1-5 ଖୋଲିବା ପାଇଁ ଅଲରେଡ଼ି ନିଷ୍ପତ୍ତି ସରିଛି, ସେହି ଅନୁସାରେ SOP ଜାରି ସରିଛି। ନୋଡାଲ ଅଫିସର୍ସ ମାନେ ସେମାନଙ୍କର ଜିଲ୍ଲା ବୁଲିବା ଆରମ୍ଭ କରିଛନ୍ତି, DO BO ମାନଙ୍କର ବୈଠକ ପ୍ରିନ୍ସିପାଲ ସେକ୍ରେଟେରୀ ଅଲରେଡ଼ି ନେଇସାରିଛନ୍ତି। ଆସନ୍ତା 4 ତାରିଖ ବେଳକୁ ତା'ର ଫଲୋଆଉଟ୍ ସମ୍ପର୍କରେ ମୁଁ ମଧ୍ୟ ଏକ ବୈଠକ ନେବା ପାଇଁ DO ମାନଙ୍କର ଘଟଣା ସ୍ଥିର କରିଛି। ତେଣୁ ଏଥିରେ ସାମାନ୍ୟତମ କନଫ୍ୟୁଜନ୍ର କିଛି କାରଣ ନାହିଁ। 1-5 3 ତାରିଖ ଦିନ ଖୋଲିବା ପାଇଁ ଯାଉଛି, କହିଛୁ ଯେଉଁଗୁଡ଼ିକ ଯେଉଁପରି ଭାବରେ ଯେଉଁମାନଙ୍କର ଅନଲାଇନ୍ର ବ୍ୟବସ୍ଥା ଅଛି, ସେଥିପାଇଁ ମଧ୍ୟ ଅଲଗା ଟାଇମ୍ ସେଡ୍ୟୁଲ୍ କରାହେଇଛି ଅନଲାଇନ୍ ପାଠ ପଢ଼ିବା ପାଇଁ। ଏଇଟା ଯେଉଁଟା କରାହେଇଛି 9-12 ପାଇଁ କରାହେଇଛି, ଯାହା ଯାହା SOP ଘଟଣା ଯେଉଁ ଦିଆହେଇଛି, SOP ସମ୍ପର୍କରେ ଆପଣମାନେ ଅବଗତ ଅଛନ୍ତି, ଏ ସମ୍ପର୍କରେ କୁହା ସରିଛି ଏବଂ ଏଥିରେ ସାମାନ୍ୟତମ କନଫ୍ୟୁଜନ୍ ହେବାର କିଛି କଥା ନାହିଁ। ବ୍ୟତୀତ ଅଛି ଯେଉଁ ଯେଉଁ କଥାଗୁଡ଼ିକ ଦୀର୍ଘ ଦିନ ଧରିକି ଯେଉଁ ବନ୍ଦ ଥିଲା, ଆମର ଯାକିବେ 6-10 ଯେତେବେଳେ ଖୋଲିବା ପ୍ରକ୍ରିୟା ଚାଲିଛି, ତେଣୁ ସ୍କୁଲ କ୍ୟାମ୍ପସ୍ ଇଜ୍ ଅଲରେଡ଼ି କ୍ଲିନ୍। ଆଉ 1-5 ଯେଉଁଗୁଡ଼ିକ ଥିଲା ଖୋଲା ହେଇପାରିନି, ସେହିପରି ଭାବରେ ଯେଉଁଟା 27,000 ସ୍କୁଲକୁ ଆମେ ଘଟାଉଛୁ, ଯେଉଁଟାକୁ ଆମେ କରିଛୁ, ତେଣୁ ସେଗୁଡ଼ିକ ପାଇଁ ମଧ୍ୟ କୁହାଯାଇଛି, ଜିଲ୍ଲା ପ୍ରଶାସନର ମଧ୍ୟ ସାହାଯ୍ୟ ନିଆଯାଇଛି। ତେଣୁ ସବୁ ମନ୍ତେ ସରକାର ପ୍ରସ୍ତୁତ ଅଛନ୍ତି, ବିଭାଗ ପ୍ରସ୍ତୁତ ଅଛନ୍ତି, 3 ତାରିଖ ଦିନ ଦୀର୍ଘ 18-19 ମାସ ପରେ ସ୍କୁଲ ଖୋଲିବା ପାଇଁ ଯାଉଛି, ତେଣୁ ପିଲାଙ୍କୁ ସ୍ୱାଗତ କରିକିରି ସ୍କୁଲରେ ପହଞ୍ଚାଇବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ଅଛି।